ଏଠି ବଡ ଲୋକ ଆସୁଛନ୍ତି ବୋଲି ଏଠି ଘଟଣାକୁ ଚାପି ଦେବ, ଜୀବନ ପଳେଇବ, ମାରିଦେବ, ମରିଯିବ ଏବଂ କିଛି ରିଆକ୍ସନ ନାହିଁ। ଆଜ୍ଞା, ସିଏ ବଡ ଲୋକ, ଆଇନ ତାଙ୍କ ହାତରେ, ପୋଲିସ ବାଲା ତାଙ୍କର, ବୁଝିଲେ। ମୋର ଆମ ଭଉଣୀଟି ମରିଲା ପରେ ତାଙ୍କ ଗାଡି ନମ୍ବର ପ୍ଲେଟ ଚେଞ୍ଜ କରିଦେଉଛନ୍ତି, ବୁଝିଲେ। ଆଙ୍କୁ ଟିକେ ଦେଖିବାକୁ ଆସିଲେନି। ଆମର ମୁଁ ଏ ପଞ୍ଚାୟତ, ଆମ ଅନେଶପୁର ପଞ୍ଚାୟତର ମୁଣ୍ଡରେ ହଉଛି ଆମର ପାରିଙ୍ଗ ପଞ୍ଚାୟତ। ମୁଁ ମଣ୍ଡଳ ସଭାପତି ବିଜେପିରେ ଅଛି, କିନ୍ତୁ ସିଏ ଯୋଉ ପଞ୍ଚାୟତଟି ଆମ ମଣ୍ଡଳର, ମୋ ପଞ୍ଚାୟତକୁ ଲାଗିଛି, ଆମ ପଞ୍ଚାୟତକୁ ଲାଗିଛି। ଇଏ ମୋର ଭଉଣୀ ହିସାବରେ ଏବେ, ବୁଝିଲେ। ତେଣୁ ଏପର୍ଯ୍ୟନ୍ତ ଆମର ଏମଏଲଏ ଜଣେ ଅଛନ୍ତି ଆମ ମଣ୍ଡଳର, ଆମ ପଞ୍ଚାୟତ ମୁଣ୍ଡରେ କିନି ବୋଇଲେ 2 କିଲୋମିଟର ଦୂର ଆସି ଏଠି ଗୋଟେ ବୁଝାବୁଝି କରିପାରିଥାନ୍ତେ। କିନ୍ତୁ ତାଙ୍କର ସେମାନେ ଦେଖୁଛନ୍ତି, ଆମେ ଯଦି ଆର କିଛି ଇଏ କରିବୁ ତେଣୁ ଆମ ଟିକେଟ ଆଗକୁ ଆମେ ପାଇବୁନୁ, ବୁଝିଲେ। ତେଣୁ ସେମାନେ କିଛି ଆର ବୁଝାବୁଝି କରୁନାହାନ୍ତି। ଆଉ ସେମାନେ ତ ହେଲେ ବଡ଼ ଲୋକ, ଆଇନ ତାଙ୍କ ହାତରେ, ତେଣୁ ଆଇନ ଆର କିଛି ଆକୁ ଚାପି ଦବା ନାଗି ଲକ୍ଷ୍ୟ ରଖୁଛୁ। ଆପଣ ସମସ୍ତଙ୍କ ଡିମାଣ୍ଡ କଣ ହବ? ଡିମାଣ୍ଡ କଣ ହବ ଆପଣମାନଙ୍କ ଡିମାଣ୍ଡ କଣ ହବ? ଆମ ଡିମାଣ୍ଡ ବର୍ତ୍ତମାନ ଯୋଉ ଝିଅଟି ଆମର ମରିଛନ୍ତି ଲୋପାମୁଦ୍ରା, ତାଙ୍କ କ୍ଷତିପୂରଣ ବାବଦରେ 1 କୋଟି ଟଙ୍କା ଦିଆଯାଉ, ଏବଂ ଯୋଉ ଭାଇ ବର୍ତ୍ତମାନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ମେଡିକାଲରେ, ତାଙ୍କର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ପାଇଁ ଯାହା ଖର୍ଚ୍ଚ ସେମାନେ ବହନ କରନ୍ତୁ। ଓକେ, ହାସଟ୍ୟାଗ ଦିଅନ୍ତୁ ଜଷ୍ଟିସ ଫର ଲୋପାମୁଦ୍ରା, ଇଏ ଟ୍ରେଣ୍ଡ କରୁ ସୋସିଆଲ ମିଡିଆରେ, କାରଣ ଇଏ ଗୋଟେ ଗରିବ ଭଉଣୀର ନ୍ୟାୟର କଥା। ତାଙ୍କର ମୃତ୍ୟୁ ହେଇଛି ଆକ୍ସିଡେଣ୍ଟରେ, ଏବଂ ବିଶାଳ ଦାସ ଯିଏ ଦାସଙ୍କ ପୁଅ ଏବଂ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସଙ୍କର ଭାଇ, ସିଏ ସେ ଗାଡ଼ିରେ ବସିଥିଲେ, ଇଏ ଅଭିଯୋଗ ଆସୁଛି। ସିସିଟିଭି ଫୁଟେଜ ସାମ୍ନାକୁ ଆସୁ ଏବଂ ଇଏ ତଦନ୍ତ ପରିସରକୁ ଆସନ୍ତୁ, କାରଣ ସୁପ୍ରିମକୋର୍ଟ କହିଛି ଯେ ଆକ୍ସିଡେଣ୍ଟ କାହିଁକି ହେଲା ତାର ଗୋଟେ ରିପୋର୍ଟ ପ୍ରସ୍ତୁତ ହେବ, ତାର ତଦନ୍ତ ହେବ, ଏବଂ ଏଇ ଆଧାରରେ କେମିତି ଆକ୍ସିଡେଣ୍ଟ ହେଲା ତାର ସବୁଠୁ ବଡ଼ ପ୍ରମାଣ ନିଜେ ବିଶାଳ ଦାସ ହେବେ। ଯଦି ସେ ସେଇଠି ବସିଥିଲେ ତାହେଲେ ତାଙ୍କୁ କାହିଁକି ଘଣ୍ଟ ଘୋଡ଼ାଯାଉଛି? ଭଉଣୀ ବିଧାୟିକା ବୋଲି ସେ ପ୍ରେସର ପକେଇବେ, ଆଉ ଗରିବ ଲୋକ ସେମାନେ ନା କ୍ଷତିପୂରଣ ପାଇବେ ନା ଟ୍ରିଟମେଣ୍ଟ ଖର୍ଚ୍ଚ ପାଇବେ, ତାହେଲେ ଇଏ ନବୀନ ସରକାର ଏମିତି ଚାଲିଛି ଏବଂ ମୁଖ୍ୟଙ୍କ ପାଖରେ ଖବର ରହୁଛି ନା ନାହିଁ? ଇଏ ଗରିବ ଲୋକ ଏମାନେ, ଏବଂ ଇଏ ଯେଉଁ କଥା କୁହାଯାଉଛି ଯେ 4.5 କୋଟି ଓଡ଼ିଆ ଆପଣଙ୍କ ପରିବାର, ଏମାନେ କ'ଣ ଆପଣଙ୍କ ପରିବାରର ସଦସ୍ୟ ନୁହଁ? ଆଜ୍ଞା, କ'ଣ ଡିମାଣ୍ଡ କରିବା ପାଇଁ ଚାହିଁବେ, ଯେଉଁଟାକି ଆପଣଙ୍କ ଡିମାଣ୍ଡ, ଆପଣଙ୍କ ପରିବାରର ଡିମାଣ୍ଡ? ମୋର ଡିମାଣ୍ଡ, ମୋତେ ପ୍ରକୃତ ନ୍ୟାୟ ମିଳୁ, ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଉ, ଆଉ ଯେଉଁ ଜଏଣ୍ଟ ଆମର ମେଡିକାଲରେ ଟ୍ରିଟମେଣ୍ଟ ହେଉଛି ତାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରି ତାକୁ ଆରୋଗ୍ୟ କରନ୍ତୁ। ଇଏ ଆପଣଙ୍କ ଡିମାଣ୍ଡ? ହଁ, ମୋର ଏତିକି ଡିମାଣ୍ଡ। ଓକେ, ଏଇ ଡିମାଣ୍ଡ ବି ସୋସିଆଲ ମିଡିଆରେ ଆସୁ ଯେ କ'ଣ ଡିମାଣ୍ଡ କରୁଛନ୍ତି ପରିବାର ଲୋକେ, ଲୋପାମୁଦ୍ରା ମ୍ୟାଡମଙ୍କ ପରିବାର ଲୋକେ, ଏବଂ ଏଇ ଡିମାଣ୍ଡ କରୁଛନ୍ତି ଯେ କ୍ଷତିପୂରଣ ସହିତ ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି ଯେ ତାଙ୍କ ଜୀବନକୁ ରକ୍ଷା କରାଯାଉ, ସିଏ ତ ବଞ୍ଚିପାରିବେ। ଏମାନେ ଡେଲି ଡେଲି 1-1.5 ଲକ୍ଷ ଟଙ୍କା କୋଉଠୁ ଆଣିବେ? ଆଜ୍ଞା, ଗରିବ ଘରର ଲୋକ ଏମାନେ ଆପଣଙ୍କ ଭଳିଆ ବାବୁ ନୁହନ୍ତି ବିଶାଳ ଦାସ, ରେଞ୍ଜ ରୋଭର ଗାଡ଼ି ଚଢ଼ିବେ ଏବଂ ସବୁ କଥା କହିବେ। ଆଜ୍ଞା, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି, ଏ ବଡ଼ ଦୁଃଖଦ ଘଟଣା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତଦନ୍ତ ଠିକ ସେ ହଉନି, ଚାପି ଦିଆଯାଉଛି। ମୁଁ ତ ଆଜ୍ଞା କୋଉ ଦଳ ରାଜନୀତି ନେଇ କହୁନି, ଆଜ୍ଞା ମୁଁ ସେ ଜିନିଷକୁ ପସନ୍ଦ କରେ ନା, କି ମୁଁ ଯାଇନି ସେ ଲାଇନ କେବେ, କିନ୍ତୁ ଏଠି ତ ମୁଁ ଯାହା ଜାଣିଛି, ଆମେ ଯଦି ଗୋଟେ କାହାକୁ ବାଡ଼େଇକି ମାରିଦେବା, ଯଦି ବିଜେଡି ଲୋକ ହେଇଥିବା, ବିଜେଡି ଲୋକ ହେଇଥିବା, ଯଦି ଯିଏ ମରିଗଲା ତା ସପୋର୍ଟରେ ନାଇଁ ଯାଉଛି, ତା ଏଗେନଷ୍ଟରେ ଯାଉଛି। ତେଣୁ ଏଠି ତ ମୁଁ ଯାହା ଅନୁଭବ କରିଛି କେତେ ବର୍ଷ ହେଲା, ପୋଲିସ ତାଙ୍କର, କଲେକ୍ଟର ତାଙ୍କର, ଯେଉଁ ସରକାର ଅଛି ସବୁ, ଆମେ ମାନେ ମୁଁ ବା ଛୋଟ ଦଳ ରାଜନୀତି ନେଇ, ଦଳର ବି ନୁହଁ, କିଏ ବା ଠିଆ ହେଇଛନ୍ତି ସବୁ, କୌଣସି କାହା କୋଉ ଦଳ ମୁଁ ଜାଣୁନି, ବୁଝିପାରିଲେ ନା? ତେଣୁ ଏଠି ନ୍ୟାୟ ମିଳିବା, ଆମେ ଏତେ ପରିଶ୍ରମ କରି ଏତେ ଲୋକ ଏଠି ଆମେ ରହିଛନ୍ତି ଏବଂ ସମସ୍ତେ ହାହାକାର ଚାଲିଯାଇଛି। ମୁଁ ବା ଶୁଣିବାକୁ ପାଉଛି ସେ ଗୋଟେ ଷ୍ଟୁଡେଣ୍ଟ ମୋର ବୋଧେ, ବୁଝିପାରିଲେ ନା ନାଇଁ? ତେଣୁ ମୁଁ ଆଜି ଏବେ ଶୁଣିଲି, ଆଉ ବହୁତ ଦୁଃଖଦ ଜିନିଷ ଏ ଜିନିଷ ଆଜ୍ଞା। ତେଣୁ ଏଠି ନ୍ୟାୟ ମିଳିବା କାହିଁକି, ଆମେ ତ ମୁଁ ବିଲିଭ କରିପାରୁନି, ବିଲିଭ କରୁନି ଏଇଥିପାଇଁ ନା, ଏଠି ତ କିଛି ନାହିଁ। ଆପଣଙ୍କର ଦେଖନ୍ତୁ, ପୋଲିସ ପ୍ରଶାସନ ବା କଲେକ୍ଟରଠୁ ଆରମ୍ଭ କରିକି ସବୁ ଜିନିଷ ତାଙ୍କର, ତେଣୁ ଆମେ ମୁହଁ ଖୋଲିବା ବି କଷ୍ଟ, ମାନେ ମୁହଁ ଖୋଲି ହେବନି ଏ ଜିନିଷ। ଏତେ ମୁଁ ଦଳ ନେଇ କହୁନି ଆଜ୍ଞା, ଦଳକୁ ନେଇ କହୁନି, ଯେ ପ୍ରକୃତ ମାନେ ରିଅଲିଟିକୁ ମୁଁ ପ୍ରକାଶ କରୁଛି ଏଠି, ଯେ ରିଅଲ ଜିନିଷ କ'ଣ, ମାନେ ମଣିଷ ଯେହେତୁ ମୋର ମାନବିକ ଅଧିକାର ଅଛି, ତେଣୁ କରିକି ମୁଁ ରିଅଲିଟିକୁ ନେଇ କହୁଛି। କାରଣ ଏଠି ନ୍ୟାୟ ମିଳିବା ନ ମିଳିବା ଏଇଟା ମୋର ବିଶ୍ୱାସ ହଉନି ଏପର୍ଯ୍ୟନ୍ତ, ନ୍ୟାୟ ମିଳିବ ବୋଲି ମତେ ବିଶ୍ୱାସ ନାହିଁ, କାହିଁକିନା ସବୁ ତ ତାଙ୍କର, କୋଉଠୁ ନ୍ୟାୟ ମିଳିବ ଆମକୁ? ସବୁ ତ ତାଙ୍କର, ମାନେ ପୋଲିସ ତାଙ୍କର, ଆପଣ ଦେଖୁନାହାନ୍ତି ବାଡ଼ାବାଡ଼ି ହେଇକି ଯଦି ସେ ଏଜେଣ୍ଟ ଭଳିଆ କାମ କରୁଛନ୍ତି, ଏଜେଣ୍ଟ ମାନେ କ'ଣ, ତ ସବୁ ତ ତାଙ୍କର, କଲେକ୍ଟର ବି ତାଙ୍କର ନା, ଖାଲି ନେଳିଆ ଗାମୁଛାଟା ସେଇ ଜିନିଷ ରହିଛି। ମୁଁ ଦଳ ମାନେ କୌଣସି ଦଳକୁ ବିରୋଧ କରି କହୁନି, ଏଇଟା
अनुभव करते आगुरी बहुत समय प्रोटेस्ट कर बाधा दिए मुझे घर जी अच्छा बहुत लोग अच्छा सब दलियों लोक भी जी अच्छा भी प्रोटेस्ट कर मानते जिन बियंड द रिलीजन धर्म बहुत ऊर्धर अधर्म कार्य तेणु जदि आम रियलिटी को प्रकाश न करा चाहूना चापी दवा जिनसा कौ जिन चापी दवा धर्म कौट रहा आम पाखे जदि आपंक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।